ବେଳ ଆସି ଏତେ ହେଲାଣି, ସ୍କୁଲ ତ ଛୁଟି ହେଇଯିବା କଥା, ହେଲେ ଝିଲମିଲ କାହିଁ ଏତେ ବେଳ ଯାଏଁ ଆସିଲାଣି? ଓହୋ, ମୋ ମୁଣ୍ଡ ପୁରା ଟେନସନରେ କ'ଣ ହେଇଯାଉଛି। ଆଜିକାଲି ଯେଉଁ ଯୁଗ ହେଲାଣି, 10ଟା ବେଳେ ଆସିବା କଥା, ଆସିକି 12ଟା ବାଜିଲାଣି। ମୋ ଛୁଆ ଭଲ ଅଛି ତ? କାହାକୁ ଫୋନ୍ କରିବି, କାହାକୁ ପଚାରିବି, ମୁଁ କିଛି ବୁଝିପାରୁନି। ବୋଉ, ବୋଉ, ଦେଖିଲ, ବେଳ ଆସି ଏତେ ହେଲାଣି କିନ୍ତୁ ଝିଲମିଲ ଏବେ ଯାଏଁ ବି ଆସୁନି। ତମେ ଟିକେ ଗଲ, ଦେଖିବ ଯଦି ବାଟରେ ସେ ଆସୁଥିବ, ନହେଲେ ସେ ତ କେବେ ଏତେ ଲେଟ୍ କରେନି। ଆଲୋ, ବ୍ୟସ୍ତ କାହିଁ ହଉଛୁ? ଏ ବାଟରେ କୋଉଠି ଖେଳା ଖେଳି କରୁଥିବ ସାଙ୍ଗମାନଙ୍କ ସହିତ, ଆସିଯିବନି, ତୁ ଟେନସନ। ମୋ ନାଁ ରାଣା, ମାଇକେଲ ରାଣା। ଛୁଆଙ୍କୁ ଉଠେଇବା ମୋର କାମ। ଆଜି ଏଇ ଗାଁରେ ଛୁଆଙ୍କୁ ଉଠେଇକି ନେବି ଆଉ ସେମାନଙ୍କୁ ବିକ୍ରି କରିକି ମୁଁ ମାଲାମାଲ ହେଇଯିବି। ଖରାଦିନେ ପିଲାମାନେ ବାପା ମାଆଙ୍କର କଥା ନ ମାନିକି ବାହାରେ ଆସିକି ଖେଳନ୍ତି, ଆଉ ମୁଁ ସେଇ ମଉକାକୁ ଅନେଇକି ବସିଥାଏ। ଯେମିତି ଛୁଆମାନେ ବାହାରକୁ ଆସିବେ, ମୁଁ ତାଙ୍କୁ ଝାମ୍ପି ନେବି, କାହିଁକି ନା ମୋର କାମ ଛୁଆମାନଙ୍କୁ ନେବା ଆଉ ତାଙ୍କୁ ବିକ୍ରି କରି ମାଲାମାଲ ହବା। ଇଏ ସ୍କୁଲ ଛୁଟି ହେଇଗଲା, ମୁଁ ଏବେ ଘରକୁ ଯିବି ଆଉ ମୋ ମା ମୋ ପାଇଁ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା ବନେଇକି ରଖିଥିବ, ମୁଁ ଖାଇବି। ଇଏ ଚାଲ ଚାଲ, ସମସ୍ତେ ଆମେ ଘରକୁ ଯିବା। ଏଇ ତ ଗୋଟେ ଝିଅଟେ ଯାଉଛି ଯାଉଛି, ମୁଁ ତାକୁ ମୋ ଜାଲରେ ଫସେଇବା ପାଇଁ ଚେଷ୍ଟା କରୁଛି। ଆଚ୍ଛା ମା, ତୁ କ'ଣ ଏକିଟିଆ ଏକିଟିଆ ଯାଉଛୁ? ତୋ ବାପା ମା କ'ଣ ଆସିନାହାନ୍ତି ନେବା ପାଇଁ? ନାଇଁ ଅଙ୍କଲ, ମୁଁ ସବୁବେଳେ ଏକିଟିଆ ଯାଏ, ମୋତେ କାହାକୁ ଡର କି ଭୟ ଲାଗେନି, ଆଉ ମୋ ବାପା ମା ବି ଆସନ୍ତିନି। ଆମେ ସମସ୍ତେ ସାଙ୍ଗ ହୋଇକି ଯାଉ, କିନ୍ତୁ ଆଜି ମୋର ସାଙ୍ଗମାନେ ସେମାନେ ଟିକେ ଜଲ୍ଦି ଜଲ୍ଦି ପଳେଇଛନ୍ତି, ସେଇଥିପାଇଁ ମୁଁ ଏକାଟିଆ ଯାଉଛି। କାଇଁ, ତମର କ'ଣ ହେଲା କି? ନାଇଁ ନାଇଁ, ଝିଅ ଛୁଆ ଏକିଟିଆ ଯିବା କ'ଣ ଭଲ? ହଉ ମା, କହ ତମ ଘର କେଉଁଠି, ମୁଁ ତମ ଘରେ ନେଇ ତୋତେ ପହଞ୍ଚେଇ ଦେଇ ଆସିବି। ନାଇଁ ନାଇଁ ଅଙ୍କଲ, କିଛି ମୋତେ ପହଞ୍ଚେଇବା ଦରକାର ନାହିଁ, ମୁଁ ଆମ ଘରର ବାଟ ନିଜେ ଦେଖିଛି, ଆଉ ମୋ ମା କହିଛି ଅଜଣା ଲୋକଙ୍କ ସହିତ କଥା ହେବାର ନାହିଁ କି ଅଜଣା ଲୋକଙ୍କ ପାଖରୁ କିଛି ନେବାର ନାହିଁ, ସେଥିପାଇଁ ତମେ ତମ ବାଟରେ ଯାଅ ଆଉ ମୁଁ ବି ମୋ ବାଟରେ ଯାଉଛି। ଆଲୋ ମା, ତୁ କ'ଣ ମୋତେ ଚୋର ବୋଲି ଭାବୁଛୁ ନା କ'ଣ? ଏ ଖରା ଦାଉରୁ ରକ୍ଷା ପାଇବା ପାଇଁ ମୁଁ ଏଇ କପଡ଼ାକୁ ମୋ ମୁହଁରେ ଗୁଡ଼େଇଛି, ନହେଲେ ମୁଁ କ'ଣ ଗୋଟେ ଚୋର ଭଳିଆ ତୋତେ ଦେଖାଯାଉଛି? ଆଚ୍ଛା ମା, ତୁ ଗୋଟେ କାମ କର, ତୁ କହ ତମ ଘର କେଉଁଠି, ମୁଁ ତୋତେ ନେଇକି ସେଇଠି ଛାଡ଼ି ଦେଇ ଆସିବି। ଏତେ ବଡ଼ ଖରାରେ ତୁ କେମିତି ଚାଲି ଚାଲି ଯିବୁ କହିଲୁ? ତୁ ମୋତେ ଚୋର ବୋଲି ଭାବନା, ଆଉ ବାଟରେ ମୁଁ ତୋତେ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଦେବି, ତୁ ଖାଇ। ଅଙ୍କଲ, ତମେ କାହିଁକି କହିଲ ମୋ ପଛରେ ଲାଗିଛ? ମୁଁ ତମର ଆଇସ୍କ୍ରିମ୍ କି ଚକୋଲେଟ୍ କିଛି ଖାଇବା ମୋର ଦରକାର ନାହିଁ। ତମେ ତମ ବାଟରେ ଯା ଆଉ ମୁଁ ମୋର ମୋ ବାଟରେ ଯିବି। ଆରେ ଆରେ, ଇଏ ଝିଅ ତ ବହୁତ ଜିଦିଆ ଜଣାପଡ଼ୁଛି ଆଉ ବହୁତ ଚାଲାକ ବି। ଆକୁ ଅଲଗା କିଛି ଉପାୟରେ ମୋତେ ଫସେଇବାକୁ ପଡ଼ିବ, ନହେଲେ ଇଏ ଭଲରେ ମାନିବା ଝିଅ ନୁହେଁ। କ'ଣ ଭାବୁଛୁ, ତୁ ମୋ ସହିତ ଯିବୁ ନା ନାହିଁ? କ'ଣ, ଏବେ ତ ତମେ ମୋ ସହିତ ଭଲରେ କଥା ହେଉଥିଲ ଆଉ ଚୋର ବୋଲି ନୁହେଁ ବୋଲି ମୋତେ କହୁଥିଲ। ଆଚ୍ଛା, ତମେ ତାହେଲେ ଚୋର? ତମେ ସେଇ ଛୁଆମାନଙ୍କୁ ଧରୁଥିବା ଚୋର? ଓହୋ, ମୋତେ ତାହେଲେ ଆ ପାଇଁ କିଛି ଗୋଟେ କରିବାକୁ ପଡ଼ିବ ନା। ଛୁଆ ଧରା ଅଙ୍କଲ, ମୁଁ ତମ ସହିତ ନ ଯାଇକି କ'ଣ ମୋର ବାଟ ଅଛି? ମୁଁ ତ ଏକିଟିଆ ଝିଅଟା, ତମେ ତ ମୋତେ ଜବରଦସ୍ତି ଉଠେଇକି ନେଇଯିବ, ମୁଁ କ'ଣ କିଛି କରିପାରିବି? ଆଚ୍ଛା ଛୁଆ ଧରା ଅଙ୍କଲ, ତମ ଆଖିଟା ତ ବହୁତ ସୁନ୍ଦର, ଦେଖିବା ତମ ଆଖି ବନ୍ଦ କଲ, ଦେଖିବା ତମ ମୁହଁଟା କେମିତି ଦେଖାଯାଉଛି, ମୁଁ ଟିକେ ଦେଖେ। ହଉ ହଉ, ମୁଁ ଆଖି ବନ୍ଦ କରୁଛି, ଜଲ୍ଦି ଦେଖ ଆଉ ମୋ ସହିତ ଚାଲ। ହଁ ମା ମୋତେ ଯେଉଁ ବିଛୁଆତି ପତ୍ର ଦେଇଥିଲା, ମୁଁ ଏଇ ବିଛୁଆତି ପତ୍ରକୁ ଏଇ ଛୁଆ ଧରାର ମୁହଁରେ ଲଗେଇଦେବି, ତାପରେ ଦେଖିବି ସେ ମୋତେ କେମିତି ନେଇ। ଏବେ ବିଛୁଆତି ପତ୍ର ନେଇକି ତୋ ଆଖିରେ ଲଗେଇବି, ଦେଖ। ଆରେ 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 ଆରେ, କ'ଣ ଲଗେଇଲୁ? ମୋ ଆଖି ଖୋଲି ପାରୁନି, ମୋ ଆଖି ଏତେ ଜୋରସେ ପଡ଼ୁଛି। ଏ ବଦମାସ ଝିଅ, ତତେ ମୁଁ ବିଶ୍ୱାସ କରିକି ମୋ ଆଖି ବନ୍ଦ କଲି, ତୁ ଲାଷ୍ଟରେ ଏମିତି କଲୁ। ତମେ ଯେଉଁ ଆମେ ବିଶ୍ୱାସ କରିକି ତମ ସହିତ କଥା ହେଲା ପରେ ତମେ ଛୁଆ ଧରା ବୋଲି ଆମକୁ ନେବା ପାଇଁ କହୁଛ, ସେଟା କ'ଣ? ତମମାନଙ୍କୁ ଏହିଭଳିଆ ପାନେ ପାନେ ଦରକାର, ନହେଲେ ତମେ ମାନେ ଭୋଗିବନି। ଯାଉଛି ଏବେ ଘରକୁ, ସେମିତି ଛଟପଟ ହଉଥା। ମା, ମା, ଏ ମା, ଝିଲମିଲ ଆସିଲାଣି। ଆଲୋ ମା, ତୁ ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ତ ଛୁଆ ଧରା ବାଟରେ ତୋତେ ନେବା ପାଇଁ ଚେଷ୍ଟା କରୁଥିଲା। ମୋ ମା ଲୋ, ଆଜି ଯଦି ତୋର କ'ଣ ହେଇଯାଇଥାନ୍ତା ମୁଁ କ'ଣ କରିଥାନ୍ତି? ହଁ ମା, ସବୁ ଛୁଆ ତୋ ଭଳିଆ ହେବା ଦରକାର। ସବୁ ଛୁଆ ସାହସର ସହିତ ଛୁଆ ଧରା ହଉ କି ଯିଏ ବି ହଉ ସାମ୍ନା କରିବା ଦରକାର, ବୁଦ୍ଧି ଖଟେଇକି ସେଠୁ ଆସିବା ଦରକାର। କାଲି ପାଖରୁ ତୁ ଜମା ଏକା ବି ଯିବୁନି, ମୁଁ ତୋତେ ସ୍କୁଲ ନେଇକି ଯିବି ଆଉ ନେଇକି ଆସିବି। ହଉ ମା, ଠିକ୍ ଅଛି, ଏବେ ମୋତେ ଖାଇବାକୁ ଦେ।